ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦେଶନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଭାଗ୍ୟ ଏବଂ କର୍ମ ବିଷୟରେ ଏକ ସୁନ୍ଦର କାହାଣୀଟିଏ ଶୁଣିବାକୁ ଯାଉଛେ। ତେବେ ଚାଲନ୍ତୁ ଶୁଣିବା। ଆମେ ଯାହା କର୍ମ କରୁ, ତାହାର ଫଳ ଆମେ ପାଉ। ଭଲ କର୍ମର ଫଳ ଭଲ ହୋଇଥାଏ, ଖରାପ କର୍ମର ଫଳ ଖରାପ ହୋଇଥାଏ। ପ୍ରତ୍ୟେକଟି କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ସେହି ବିଷୟରେ ଗୋଟେ କାହାଣୀ ମୁଁ ଶୁଣାଇବାକୁ ଯାଉଛି। କାହାଣୀଟି ପୁରା ଶୁଣିବେ, ଅଧା ଶୁଣିବେ ନାହିଁ, କାରଣ ଅଧା ଶୁଣିଲେ ତା'ର ସାରମର୍ମ କିଛି ବୁଝିପାରିବେ ନାହିଁ। ତେବେ ଚାଲନ୍ତୁ ଶୁଣିବା ଆମ କାହାଣୀ। ପାହାଡ଼ ଉପରେ ଗୋଟେ ସୁନ୍ଦର କୁଡ଼ିଆଟିଏ ଥିଲା। ସେଥିରେ ଜଣେ ପ୍ରସିଦ୍ଧ ବାବା ଥିଲେ। ତାଙ୍କ ପାଖରେ କିଛି ଶିଷ୍ୟ ରହୁଥିଲେ ଓ ସେମାନେ ଶିକ୍ଷା ଦୀକ୍ଷା ମଧ୍ୟ କରୁଥିଲେ। ବାବା ବହୁତ ପ୍ରସିଦ୍ଧ ଥିଲେ। ତାଙ୍କ ଆଖପାଖ ଲୋକ କହନ୍ତି, ଅଞ୍ଚଳର ଲୋକ କିଛି କହନ୍ତି, ବାବାଙ୍କ ପାଖରେ କିଛି ଶକ୍ତି ରହିଛି। ବାବା ମଝିରେ ମଝିରେ 4-5 ଦିନ ଧରି ଧ୍ୟାନରେ ବସନ୍ତି, ଅନ୍ନ ଜଳ ତ୍ୟାଗ କରିକି। ସେ ମଧ୍ୟ ସେତିକି ବେଳେ ଭବିଷ୍ୟ ଦେଖିପାରନ୍ତି। ବାବା ଥରେ ଧ୍ୟାନରେ ବସିଥିବା ବେଳେ ଦେଖିଲେ, ତାଙ୍କର ଜଣେ ଶିଷ୍ୟ 8 ଦିନ ପରେ ମୃତ୍ୟୁବରଣ କରିବ। ତାଙ୍କର ଧ୍ୟାନ ଭାଙ୍ଗିଗଲା। ସେ ବହୁତ ମନ କଷ୍ଟ କଲେ ଏବଂ ସେହି ଶିଷ୍ୟଙ୍କୁ ଡାକିଲେ। କହିଲେ, "ବାବାରେ, ତୁମେ 8 ଦିନ ଧରି ତମ ଘରକୁ ବୁଲିବାକୁ ଯାଅ।" ଶିଷ୍ୟଟି ବହୁତ ଖୁସି ହୋଇଗଲେ ଏବଂ ଯିବା ପାଇଁ ବାବାଙ୍କଠୁ ଆଶୀର୍ବାଦ ନେଲେ। ସେହି ସମୟରେ ବାବାଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ବାବାଙ୍କ ମନ ବହୁତ କଷ୍ଟ ହେଉଥିଲା ବାବାଙ୍କର। ଆଉ ବାବା ମନେ ମନେ ଭାବିଲେ, ଆଉ 8 ଦିନ ପରେ ମୋର ଏଇ ଶିଷ୍ୟଟି ମୋ ପାଖରେ ନଥିବ। ଶିଷ୍ୟଟି ବୁଝିପାରିଲା ନାହିଁ ବାବାଙ୍କ ମନରେ ଏତେ କଷ୍ଟ ଅଛି ବୋଲି। ଶିଷ୍ୟଟି ବିଦାୟ ନେଲା। ପାହାଡ଼ର ତଳକୁ ଓହ୍ଲାଇ ସାରିଲା ପରେ ତଳେ ଗୋଟେ ସମୁଦ୍ର ଅଛି। ସେ ସମୁଦ୍ର ପାର ହେଲେ ତାଙ୍କ ଗାଁରେ ପହଞ୍ଚିବ। ସେଠି ସେ ଦେଖିଲା, ସମୁଦ୍ର କୂଳରେ ବାଲି କାଣ୍ଡି ସବୁ ହୋଇଛି। ସେ ବାଲି କାଣ୍ଡି ଉପରେ ପିମ୍ପୁଡ଼ି ମଳା ହୋଇଛି। ପିମ୍ପୁଡ଼ି ଗାତ ଭିତରକୁ ଯାଉଛନ୍ତି, ବାହାରକୁ ଆସୁଛନ୍ତି, ମଝିରେ ବାଡ଼ାବାଡ଼ି ହୋଇଯାଉଛନ୍ତି। ଶିଷ୍ୟ ତାକୁ ଦେଖି ବହୁତ ଆନନ୍ଦିତ ହେଲେ ଏବଂ ତାଙ୍କର ନଜର ପଡ଼ିଲା ସମୁଦ୍ରର ଲହଡ଼ି ଉପରେ। ସେ ଭାବିଲେ, ଏ ସମୁଦ୍ର ଲହଡ଼ି ଯଦି ମାଡ଼ି ଆସିବ, ତାହେଲେ ପିମ୍ପୁଡ଼ି ସବୁ ମରିଯିବେ। ତେଣୁ ସେ ଭାବିଲେ କ'ଣ କରିବେ। ତେଣୁ ତାଙ୍କ ଦେହରୁ ବସ୍ତ୍ର ଖୋଲି ଦେଇ ବାଲି ସବୁ ଆଣି ଗୋଟେ ବନ୍ଧ ତିଆରି କଲେ। ସେ ବନ୍ଧରେ ଗୋଟେ ନାଳ ସୃଷ୍ଟି କଲେ। ସମୁଦ୍ର ପାଣି ଆସିପାରିବନି, ଯଦି ବି ଆସେ ଏ ନାଳ ବାଟେ ବାହାରିଯିବ। ଏହାପରେ ଗୋଟେ ନାଳ ନାଆରେ ବସି ସେ ସମୁଦ୍ର ପାର ହୋଇ ତାଙ୍କ ଘରକୁ ଚାଲିଗଲେ। 8 ଦିନ କାଳ ତାଙ୍କ ପରିବାର ସହିତ ଭଲରେ ରହିଲେ ଏବଂ ଚାହୁଁ ଚାହୁଁ 8 ଦିନ ବିତିଗଲା। 8 ଦିନ ପରେ ଶିଷ୍ୟ ଭାବିଲେ, ମୁଁ ଏବେ ଗୁରୁଙ୍କ ପାଖକୁ ଫେରିଯିବି। ସେଇ 8 ଦିନ ସେପଟେ ଗୁରୁ ବହୁତ ଚିନ୍ତାରେ ଥିଲେ ଏବଂ କାନ୍ଦୁଥିଲେ ମଧ୍ୟ। 8 ଦିନ ବିତିଗଲାଣି, ଆଜି ମୋ ଶିଷ୍ୟ ମରିଯିବ। ଏତିକି ବେଳେ ଶିଷ୍ୟଟି ଗୁରୁଙ୍କ ପାଖକୁ ଆସୁଛି। ଗୁରୁ ତାକୁ ଦେଖି ଦୌଡ଼ି ଯାଇ କୁଣ୍ଢାଇ ପକାଇଲେ ଏବଂ ଖୁସି ହୋଇଗଲେ। କହିଲେ, "ବାବାରେ, ତୁମେ 8 ଦିନ ଯାକ କ'ଣ କ'ଣ ସବୁ କରିଥିଲ?" ଶିଷ୍ୟ କହିଲେ, "ମୁଁ ଘର ଲୋକଙ୍କ ସହ ଭଲରେ ବିତାଇଥିଲି, କିନ୍ତୁ ଏଠୁ ଯିବା ବାଟରେ କିଛି ପିମ୍ପୁଡ଼ି ମଳାକୁ ପିମ୍ପୁଡ଼ିମାନଙ୍କୁ ବାଲି ବନ୍ଧ କରି ତାଙ୍କ ଜୀବନ ରକ୍ଷା କରିଥିଲି।" ଗୁରୁ ଭାବିଲେ, ସେ ଭଲ କର୍ମ କରି ପିମ୍ପୁଡ଼ିଙ୍କ ଜୀବନ ରକ୍ଷା କରିଥିବାରୁ ତାଙ୍କ ମୃତ୍ୟୁଟି ଟଳି ଯାଇଛି। ତେଣୁ ଗୁରୁ ଶିଷ୍ୟଙ୍କୁ ଆଶୀର୍ବାଦ ଦେଲେ, ଜୀବନରେ ଏମିତି ଭଲ କର୍ମ କର, ଭାଗ୍ୟରେ ଥିବା ବିପତ୍ତି ଆପେ ଆପେ ଟଳିଯିବ। ଏହିଠାରୁ ଆମେ କାହାଣୀ ଶେଷ ହେଲା। ତେଣୁ ଆମେ ଶିଖିଲେ, ଭଲ କର୍ମ ଦ୍ୱାରା ଆମେ ଆମ ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିପାରିବା। ରହୁଛି। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିବେ।